ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର। ମାହାଙ୍ଗା ବ୍ଲକ ଅନ୍ତର୍ଗତ ନୂର୍ତ୍ତାଙ୍ଗ ପଞ୍ଚାୟତ ବରିଷ୍ଠ ନାଗରିକ ଜନ କଲ୍ୟାଣ ମଞ୍ଚ, ନୂର୍ତ୍ତାଙ୍ଗ ଶିବମ ମଲ୍ଟି ସ୍ପେଶାଲିଷ୍ଟ କ୍ଲିନିକ୍, ସାଲେପୁର ମିଳିତ ଆନୁକୂଲ୍ୟରେ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର ନୂର୍ତ୍ତାଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ରାଜ୍ୟ ସରକାରଙ୍କର ଅବଦାନ ଯୋଜନା ସହାୟତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଜେଏନ୍ କଲେଜ ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ପ୍ରତାପ କୁମାର ଚୌଧୁରୀ ଉଦ୍ଘାଟକ ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଅନୁଷ୍ଠାନର ଏଭଳି ମହନୀୟ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଏଥିରେ ସ୍ନାୟୁ ବିଶେଷଜ୍ଞ ପ୍ରଫେସର ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ଅଜୟ କୁମାର ସେଠୀ, ଭେଷଜ ବିଶେଷଜ୍ଞ ଡାକ୍ତର ସୋନାଲି ସ୍ୱାଇଁ, ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ସଞ୍ଜୟ ଦାସ, ଦନ୍ତରୋଗ ବିଶେଷଜ୍ଞ ଡାକ୍ତର ସ୍ମୃତିରଞ୍ଜନ ସାହୁ ଯୋଗଦେଇ ରୋଗୀମାନଙ୍କୁ ଚିକିତ୍ସା କରିବା ସହ ମାଗଣାରେ ଔଷଧ ବଣ୍ଟନ କରିଥିଲେ। ମଞ୍ଚ ସମ୍ପାଦକ ମାଧବ ଚନ୍ଦ୍ର ପଣ୍ଡା, ମଞ୍ଚ ସଭାପତି ସୂର୍ଯ୍ୟମଣି ସାମଲ, ଶିକ୍ଷାବିତ୍ ଶିବପ୍ରସାଦ ଦାସ, ପ୍ରାକ୍ତନ ପ୍ରାଧ୍ୟାପକ ଅଜୟ ଚନ୍ଦ୍ର ସାହୁ, ରଶ୍ମିରଞ୍ଜନ ପ୍ରଧାନ, କାର୍ଯ୍ୟକାରୀ ସଭାପତି ବିଷ୍ଣୁଚରଣ ପଣ୍ଡା, ଶିକ୍ଷାବିତ୍ ରଙ୍ଗାଧର ନାୟକ, ଉପସଭାପତି ଶ୍ୟାମସୁନ୍ଦର ସ୍ୱାଇଁ, ଶିକ୍ଷାବିତ୍ ଆରତୀ ପଣ୍ଡା, ଆଇନଜୀବୀ ନିୟତି ରଞ୍ଜନ ସାମଲଙ୍କ ସହ ସମ୍ପାଦକ ଜଳଧର ପରିଡ଼ା, ନଗେନ୍ଦ୍ରନାଥ ସାହୁ, ପୁରୁଷୋତ୍ତମ ସ୍ୱାଇଁ, ରମାକାନ୍ତ ବରାଳ, ବ୍ରଜବନ୍ଧୁ ବେହେରା, ଗୋବିନ୍ଦଚନ୍ଦ୍ର ବାରିକ, ଗଣେଶ୍ୱର ବାରିକ, ସୁରେନ୍ଦ୍ର ମାଢ଼େଇ, ବିଶ୍ୱଜିତ ସେଠୀ, ସୁନାକର ବେହେରା, ବିଷ୍ଣୁଚରଣ ମାଝୀ, ଚନ୍ଦ୍ରକାନ୍ତ ପଣ୍ଡା, ପ୍ରଫୁଲ୍ଲ ପଣ୍ଡା, ପ୍ରଦୀପ୍ତ କୁମାର ଚୌଧୁରୀ, ଭାସ୍କର ଲେଙ୍କା, ଶମ୍ଭୁନାଥ ବାରିକ, ବୀରକିଶୋର ପଲେଇ, ରାମଚନ୍ଦ୍ର ପୃଷ୍ଟି, କୃଷ୍ଣଚନ୍ଦ୍ର ପାତ୍ର, ପ୍ରଭାକର ବେହେରା, ଭାଗ୍ୟଧର ବେହେରା, ଶିକ୍ଷକ ରମେଶ ଚନ୍ଦ୍ର ଦାସ, ଅନିଲ କୁମାର ଦାସ, ସୁରେଶ ଷଡ଼ଙ୍ଗୀ, ସରୋଜ ସାହୁ, ତ୍ରିଲୋଚନ ବରାଳ, ଆର୍ତ୍ତତ୍ରାଣ ବିଶ୍ୱାଳ, ସୁଦର୍ଶନ ଜେନାଙ୍କ ସମେତ ଉଭୟ ଅନୁଷ୍ଠାନର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ଶିବିରରେ ଶତାଧିକ ମହିଳା, ପୁରୁଷ ଯୋଗଦେଇ ନାମ ପଞ୍ଜୀକୃତ କରି ରୋଗ ପରୀକ୍ଷା କରିଥିବା ଦେଖିବାକୁ ମିଳିଛି। ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ଶକ୍ତି ଟିଭି।